ମହାବାତ୍ୟାକୁ ପୁରିଲା 21 ବର୍ଷ ହେଲେ ଏବେ ବି ମହାବାତ୍ୟାର କରାଳ ରୂପକୁ ଭୁଲିପାରିନାହାନ୍ତି ପାରାଦ୍ୱୀପବାସୀ। ଆଖି ଆଗରେ ଭାସି ଯାଇଥିଲେ ପରିବାର ଲୋକ, ଉଜୁଡ଼ି ଯାଇଥିଲା ଜୀବନ ଜୀବିକା। ପ୍ରକୃତିର ତାଣ୍ଡବ ପରେ ଯେଉଁ କେତେଜଣ ବଞ୍ଚିଯାଇଥିଲେ ତାଙ୍କ ପାଇଁ ଦୁର୍ବିସହ ହୋଇଯାଇଥିଲା ଜୀବନ। ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଜଗତସିଂହପୁର ଜିଲ୍ଲାର ଏରସମା ଓ କୁଜଙ୍ଗ ବ୍ଲକ ବାସିନ୍ଦା। 1999 ଅକ୍ଟୋବର 29 ତାରିଖ ସତେ ଯେମିତି ଦୋହଲାଇ ଦେଇଥିଲା ଓଡ଼ିଶାକୁ, ବସ୍ତି ଭିତରକୁ ମାଡ଼ି ଆସିଥିଲା ସମୁଦ୍ର ପାଇଁ ଆଉ ସୃଷ୍ଟି ହୋଇଥିବା ଖାଇରେ ମିଶିଯାଇଥିଲେ ଲୋକେ। ଏମିତିକି ଗୋଟିଏ ଗୋଟିଏ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ପ୍ରଭାବରେ ନିଶ୍ଚିହ୍ନ ହୋଇଯାଇଥିଲା। ଷଣ୍ଢକୁଦ ବସ୍ତିରେ ପବନ ସାଙ୍ଗକୁ ହଠାତ୍ ସମୁଦ୍ର ପାଣି ପଶିଯିବାରୁ ବହୁ ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ। ଏମିତିକି ଗୋଟିଏ ଗୋଟିଏ ଗ୍ରାମରେ ପାଖାପାଖି 80% ଲୋକଙ୍କ ମୃତ୍ୟୁ ହୋଇଥିଲା। ନାଇଁ ସେମିତି ତ କିଛି ପଦକ୍ଷେପ ନିଆଯାଇନି। 1999 ଅକ୍ଟୋବର ଯେଉଁ 29 ତାରିଖ ହେଲା, ସେଇ ଅକ୍ଟୋବର ଆସିଲା ମାନେ ଲୋକଙ୍କର ଛାତି ଖାଲି ଧରିଯାଉଛି। ଆଉ ବାତ୍ୟା ଆସୁ ଆସୁ ଟିକେ ମେଘ ପବନ ଆସିଲା କି କ'ଣ କଲା କି ଟିଭି କି ରେଡ଼ିଓରେ ଯେତେବେଳେ ନ୍ୟୁଜ୍ ଆସିଯାଉଛି ବାତ୍ୟା ଲଘୁଚାପ ସୃଷ୍ଟି ହେଇଛି, ସେତେବେଳେ ଲୋକ ବି କେତେ ଲୋକ ଛାଡ଼ ଘର ଛାଡ଼ି ପଳେଇ ଯାଉଛନ୍ତି। ଆଉ ଏପର୍ଯ୍ୟନ୍ତ 22 ବର୍ଷ ହୋଇଗଲାଣି, 22 ବର୍ଷ ଭିତରେ ବି ଗୋଟେ ବାତ୍ୟା ଆଶ୍ରୟସ୍ଥଳ କେଉଁଠି ହେଇନି। ଗୁରୁବାର ଦିନ ବାତ୍ୟା ଆରମ୍ଭ ହେଲା, ସେଇ ରାତିରେ ଯେଉଁ ବାତ୍ୟା ହେଲା ବହୁତ ଜୋରରେ ପାଣି ମାଡ଼ି ଆସିଲା, ଆମେ କୁଆଡ଼େ ଯାଇପାରିଲୁନୁ କି କୁଆଡ଼େ ଯିବାର ବାଟ ନାହିଁ, ସମୁଦ୍ର ଲହଡ଼ି ମାଡ଼ି ଆସିଲା, କ'ଣ କରିବୁ, ବହୁତ ଜୋରରେ ଘରଦ୍ୱାର ବୁଡ଼ିଗଲା। ଆମ ପାଇଁ କେହି ସାହାଯ୍ୟ କରୁନାହାନ୍ତି ନା, କେହି ବି ଏମିତି ତଦନ୍ତ ନେଉନାହାନ୍ତି। ଆଜି 22 ବର୍ଷ ପରେ ଆଜି ଆପଣମାନେ ଆସିଛନ୍ତି। ସେଦିନର ତାଣ୍ଡବ ଲୀଳା ଏବେ ବି ଲୋକଙ୍କ ମନକୁ ଥରାଇ ଦେଉଛି। ପ୍ରତିବର୍ଷ ଅକ୍ଟୋବର ମାସରେ ସମୁଦ୍ରକୋଳିଆ ଲୋକମାନେ ଏକ ଅଜଣା ଭୟ ଆଉ ଆଶଙ୍କାରେ ପ୍ରତି ମୁହୂର୍ତ୍ତରେ ମନେ ମନେ ପ୍ରମାଦ ଗଣୁଛନ୍ତି। ସେଦିନର କଥାକୁ ମନେ ପକାଇ ବାତ୍ୟାରେ ହରାଇଥିବା ପ୍ରିୟଜନକୁ ଖୋଜି ଝୁରି ହେଉଛନ୍ତି ପ୍ରିୟ ପରିଜନ। ଆଜି ବି ସେଦିନର କଥା ମନେ ପଡ଼ିଗଲେ ଅନେକଙ୍କ ଆଖିରୁ ଆପେ ଆପେ ଝରିପଡ଼େ ଲୁହ। ଆଖି ଆଗରେ ହାତ ପାହାନ୍ତାରେ ପ୍ରିୟ ପରିଜନଙ୍କ ମୃତ୍ୟୁ ଶରୀର ଜୀବନ ପ୍ରତି ତୁଟେଇ ଦିଏ ମୁହଁ। ମାଟିରେ ମିଶିଯାଇଥିବା ଘର, କାଦୁଅରେ ପୋତି ହୋଇ କୁଢ଼ କୁଢ଼ ଚିହ୍ନା ଅଚିହ୍ନା ଶବଙ୍କ ମେଳରେ ବିତେଇଥିବା ଦିନଗୁଡ଼ିକ ଅସ୍ତବ୍ୟସ୍ତ କରେ। ଏହି ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା କିଛି ବ୍ୟକ୍ତି ଏବେ ବି ସେହି କଥା ଶୁଣିଲେ ସିହରି ଉଠନ୍ତି। ଆଉ ଯେତେବେଳେ 1999 ମହାବାତ୍ୟା ନାଁ ଶୁଣିଲେ ଏବେ ସୁଦ୍ଧା ଛାତି ଥରୁଛି, କାହିଁକିନା ମୋ ପରିବାର 7 ଜଣ ସେ ବାତ୍ୟାରେ ଭାସିଛନ୍ତି। 8 ସୁଦ୍ଧା ଆମ ଘର ବୁଡ଼ିଗଲା, ଯେମିତି ବୁଡ଼ିଗଲା ଆମ ସାଇଡ଼ରେ ଗୋଟେ ପଡ଼ୋଶୀ ପିଇସା ଥାଏ, ସେ ଡାକିଲେ ସମସ୍ତଙ୍କୁ ଆସ, ସମସ୍ତେ ଆସ ଉପରେ ଉଠିଯିବା। ଆଉ ଉପରକୁ ଯିବୁ କ'ଣ, ଯାଇ ହେଲାନି, ସେ ଘାଇ ଗୋଟେ ହେଇଗଲା, ଯେଉଁଠି ଉଚ୍ଚ କୁଦ ଥିଲା ସେଇଠି ଘାଇ ହେଇଗଲା, ଆଉ ଯାଇ ହେଲାନି ସେପଟୁ। ଗୋଟେ ଗଛ ଚଢ଼ିଗଲୁ, ଗଛ ଚଢ଼ିଗଲା ପରେ ସେ ଗଛ ଉପରେ ନିହାତି ମ୍ୟାକ୍ସିମମ୍ 70-80 ଜଣ ଚଢ଼ିଗଲୁ। ସେ ଯେଉଁ ଢେଉ ଭଳିଆ ଆସୁଥାଏ ସେଥିରେ ଆମେ ଗଛ ଧରିଥାଉ, ସେ ଗଛ ଯିଏ ବସିଥିଲେ ଯେତେବେଳେ ବାତ୍ୟା ସରିଗଲା ଅନେଇଲା ବେଳେ ଦେଖିଲା ବେଳକୁ 4 ଜଣ ଅଛୁ, ମୋ ପିଇସୀ ଭାଇ ଜଣେ, ମୁଁ ଆଉ ଏମିତି ଆମ ଗାଁ ପୋଖ ଲୋକ ନେଇ 4-5 ଜଣ ଅଛୁ, ଆଉ ସମସ୍ତେ ଭାସି ଯାଇଛନ୍ତି। ଅକ୍ଟୋବର 28-29 ଯେଉଁ ବାତ୍ୟାର ପ୍ରକୋପ, ତା ଭୟରେ ଆମେ ସବୁବେଳେ ସେଇ ଦିନଟା ପାଇଁ ଭୟଭୀତ ରହୁଛୁ, କାଳେ ଏଇ ଫେରାଇଲାଣି କ'ଣ ହେବ କି ଏମିତି ଅବସ୍ଥା। କିନ୍ତୁ ଆମେ ଯେତେବେଳେ ଅକ୍ଟୋବର 29 ତାରିଖର ଯେଉଁ ବାତ୍ୟାର ପ୍ରକୋପ ଗୁରୁବାର ଦିନ ଆରମ୍ଭ ହେଲା, ଶୁକ୍ରବାର ଦିନ ସକାଳୁ ଯେଉଁ ଏଠି ବାତ୍ୟାର ପ୍ରକୋପ ଦେଖିଲୁ, ନଡ଼ିଆ ଗଛକୁ ତଳେ ଶୁଆ ହେଇଗଲା, ପାଣି ଏମିତି ଓଭର ହେଇକି ଷଣ୍ଢକୁ ଯେଉଁ ଉପରକୁ ଚଢ଼ି ଆସିଲା ସମୁଦ୍ର ଜୁହାର, ଆମେ ଭୟଭୀତ ହେଇ ଯେଉଁ ଅବସ୍ଥାରେ ଆମେ ଥିଲୁ ସେହିବେଳର କଥା ମନେ ପଡ଼ିଲେ ଆମ ଦେହ ଶିହରି ଉଠୁଛି। ସମୟ ଚାଲିଯାଇଛି, ସେ ଲୋମହର୍ଷଣକାରୀ ବାତ୍ୟା ମଧ୍ୟ ଏବେ ନାହିଁ, କିନ୍ତୁ ପ୍ରତିବର୍ଷ ସମୁଦ୍ର ଉପକୂଳ ଅଞ୍ଚଳରେ ଟିକିଏ ଝୋଡ଼ ତୋଫାନ ଦୃଶ୍ୟମାନ ହେଲେ ଲୋକଙ୍କ ମନରେ ଭୟ ସଞ୍ଚାର ହୁଏ। ଏତେ ବଡ଼ ବାତ୍ୟାକୁ ଅଙ୍ଗେ ନିଭାଇଥିବା ମଣିଷ ନିଜ ଘର ଭିଟାମାଟି ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଉଚିତ ମଣୁଛନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବାତ୍ୟା ଦାୟରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କିମ୍ବା ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏମିତିକି ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ମଧ୍ୟ ନାହିଁ। ପାରାଦ୍ୱୀପରୁ ବବ୍ରୁବାହନ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।